ହାଏ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ମୁଁ କାମରେ ଲାଗିଯାଇଛି। ଆଜି ହେଉଛି ସନ୍ଡେ, ତ ସାର୍ ଆଜି ଟିକେ ଟାଇମ୍ ଦେଲେ, ମାମାକୁ ବୁଲେଇବା ପାଇଁ ନେଇଛନ୍ତି। ମୁଁ ତା ଭିତରେ ଥାକ ସବୁ ସଜାଡ଼ି ଦେଲି। ତ ଦେଖନ୍ତୁ, ଏଟା ଥିଲା ନନ୍ଷ୍ଟିକ୍ ଫ୍ରାଇପେନ୍, ଶାଶୁମା ମାଜିକି ତାକୁ ଧଳା କରିଦେଇଛନ୍ତି। ଆଉ ଆଜି ସନ୍ଡେ ଥିଲା ଯେମିତି, ମୁଁ ଆଜି ଭାବିଲି ଥାକ ଗୁଡ଼ାକ ସଜାଡ଼ି ନେବା। ଆଉ ପେପର୍ ଗୁଡ଼ାକ ବହୁତ ଦିନ ହେଲାଣି ଚେଞ୍ଜ ହେଇନାହିଁ, ତ ମୁଁ ସେ ପେପର୍ ଗୁଡ଼ାକ ଚେଞ୍ଜ କରିଦେଲି। ଆଉ କେବେ ସବୁ ଡବା ଚେଞ୍ଜ କରିବି, ଡବା ଗୁଡ଼ାକ ସବୁ ମଇଳା ହେଇଗଲାନି। ତ ମୁଁ ଆଣିଛି, କିଣିକି ବିଶାଲ ଯାଇଥିଲି, ଡବା ସବୁ ସେଟ୍ ଆଣିଛି। ତାକୁ କେତେବେଳେ ଗୋଟେ ଟାଇମ୍ ପାଇଲେ ତାକୁ ପୁଣି ସଜାଡ଼ିବି। ଆଜିକାଲି ମୁଁ ଥାକଟା ସଜାଡ଼ି ଦେଉଛି। ତ ଦେଖନ୍ତୁ, ଏଠି ଆମ ଆଳୁ ପାଛିଆ ରୁହେ, ଆଉ ଆଳୁ ପିଆଜ ରସୁଣ ପାଛିଆ, ଆଉ ଏଠି ଉପରେ ସବୁ ଡବା ପତରେ ଯାଆନ୍ତୁ କେତେ ମଇଳା ହେଇକି ପଡ଼ିଛି ପେପର୍ ଗୁଡ଼ାକ, ତାକୁ ଟିକେ ଚେଞ୍ଜ କରିନେବା। ତ ଦେଖନ୍ତୁ ଚେଞ୍ଜ କରିସାରିଲା ପରେ କେମିତି ହେଲା। ତ ଚେଞ୍ଜ କରିସାରିଲା ପରେ ଏମିତି ସବୁ ତା ନଜର ହେଲା, କିନ୍ତୁ ଡବା ଗୁଡ଼ାକ ମଇଳା ହେଇଥାଏ। ତ ଏଠି ମୁଁ କ୍ଲିନ୍ ସରିଲା ପରେ ମୁଁ ଗାଧେଇବା ପାଇଁ ପଳେଇଗଲି। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ପାଗ ତ ବହୁତ ବଢ଼ିଆ ପାଗ ଦେଇଛି, କାଲି ବହୁତ ବର୍ଷା ହେଲା, ଆଜି ଟିକେ ଖରା ହେଇଛି। ତ ଆଜି ଘରେ ସମସ୍ତେ କହିଲେ ଖାଇବେ କ'ଣ, ବିରିୟାନୀ। ତ ବିରିୟାନୀ ମାନେ ଦିଅର ତ ନନ୍ଭେଜ୍ ଖାଉନାହାନ୍ତି, ତ ମୁଁ ଭାବିଲି କାହିଁକି ନା ଭେଜ୍ ବନେଇଦେବା। ନନ୍ଭେଜ୍ ହେଲେ ଜଣଙ୍କ ଭେଜ୍, ଜଣଙ୍କ ନନ୍ଭେଜ୍। ତ ସେଥିପାଇଁ ସାର୍ କ'ଣ କ'ଣ ପରିବା ଆଣିଛନ୍ତି ନା, ଘରେ ଖାଲି କ୍ୟାପ୍ସିକମ୍ ଆଉ ଗାଜର ଥିଲା, ତ ସାର୍ ଆମକୁ ସେଥିପାଇଁ ମାର୍କେଟ୍ ପଠାଇଥିଲା। କ'ଣ କ'ଣ ଆଣିଛନ୍ତି ଆଗେ ଦେଖିନେବା। ସାର୍ ଆଣିଛନ୍ତି ଝୁଡ଼ଙ୍ଗ, ଦହି, ପନିର ବନେଇକି ରଖିଦେଇଛି ରଖିଦେଇଛି ଭାବିଲି, କିନ୍ତୁ ରଖି ନାହିଁ। ପନିରଟାକୁ ଫ୍ରିଜ୍ରେ ରଖିଦେବା। ଆଉ ସାର୍ ଆଣିଛନ୍ତି ପପେୟା ଆଣିଛନ୍ତି, ରସୁଣ ଆଣିଛନ୍ତି, ପୋଟଳ, ବାଇଗଣ, ଏଇସବୁ ସାର୍ ନେଇ ଆସିଛନ୍ତି। ଆଉ ଏଠି ଦେଉଛି ଝୁଡ଼ଙ୍ଗ ଫୁଡ଼ଙ୍ଗ, ସେଠି କ୍ୟାପ୍ସିକମ୍ ଗଡ଼ୁଛି, ଭିତରେ ଆଉ କ'ଣ କ'ଣ ଦେଖି ଦେଖିବା। ଫୁଲକୋବି ମୁଁ ମନା କଲି, ଫୁଲକୋବିରେ ବହୁତ ପୋକ ବାହାରୁଛି ମୋତେ। ସେ ବାବା, ପୋକ ବାହାରିଲେ ଆମ ଘରେ କେହି ଖାଇବେନି, ତ ଆଣିକି ୱେଷ୍ଟ କରିବା କଥା। ଆଉ ଏଇଥିରେ କ'ଣ, ଆଳୁ ତ ପଡ଼ିବ, ଆଉ ଗ୍ରୀନ୍ ମଟର, ଗ୍ରୀନ୍ ମଟର ପାଇଲେନି, ଯାହା ପାଇଲେ ନେଇ ଆସିଲି, କାହିଁକିନା ବହୁତ ଲେଟ୍ରେ ମୁଁ ମାର୍କେଟ ପଠାଇଥିଲି। ସକାଳୁ ଯାଇଥିଲି, ମୁଁ ଭୁଲି ଯାଇଥିଲି ଯେ ବିରିୟାନୀ ପାଇଁ କିଛି ପନିପରିବା ନାହିଁ ବୋଲି, ମାନେ ଅଳ୍ପ ଅଛି। ତ ଚାଲନ୍ତୁ କଥା ହେଉଛି ବେଶୀ, ଆମେ ଆରମ୍ଭ କରିଦେବା। ମାମା ଶୋଇଛି, ତ ତା ଭିତରେ ମାଗି ନେଲି ଚାଉଳ, ତା'ର ସିଝେଇ ନେବି। ତମ ଆଗେ ଭାତ ଟିକେ ବସେଇଦେବେ, ଭାତ ପାଇଁ ଜାଣିଛନ୍ତି ବିରିୟାନୀରେ ପାଣି ବସେଇଦେବେ। ଚାଲନ୍ତୁ ଦେଖିବେ ବସେଇଦେବେ କ'ଣ, ଚାଲନ୍ତୁ। କରିବା ପାଇଁ ମୁଁ ଏଠି କିଛି ପାଣି ଗରମ କରିବା ପାଇଁ ବସେଇଥିଲି, ସେଥିରୁ ଅଳ୍ପ ପାଣି ଟିକେ ବାହାର କରିନେଲି, କାହିଁକିନା ବହୁତ ପାଣି ଥିଲା। ଏବେ ସେଇଥିରେ ମୁଁ କିଛି ତେଲ, ଟିକେ ଲୁଣ ପକେଇବି ଜଲ୍ଦି ହେବା ପାଇଁ। ତ ସେଇ ପାଣିରେ ଏବେ ଏଇସବୁ ମସଲା ପକେଇଦେବା, ଏଥିରେ ଡାଲଚିନି, ଇଲାଇଚି, ବଡ଼ ଇଲାଇଚି, ଜିରା, ଗୋଲମରିଚ, ଲବଙ୍ଗ, ଆଉ କ'ଣ କ'ଣ ସବୁ ଅଛି ମୁଁ ଜାଣିନି, ଆପଣ ଦୋକାନକୁ ଦୋକାନରେ କହିଲେ ସେ ଦେଇଦେବେ। ତ ଏବେ ସେଇ ପାଣିରେ ଏଇଟା ପକେଇଦେବା, ଆଉ ଚାଉଳ ଟିକେ ମାନେ ଛାଡ଼ ଛାଡ଼ ରହିବା ପାଇଁ ମୁଁ ଏଥିରେ ଏବେ ଟିକେ ତେଲ ପକେଇଦେବି, ରିଫାଇନ୍ ଅଏଲ୍ ପକେଇବେ। ଦେଖନ୍ତୁ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ପକେଇବେ ନହେଲେ ମୋତେ କହିବେ ଆପଣ କହିଲେନି କିଛି, ରାକ୍ଷୀ କିଛି କହିଲାନି, ଆଉ ପକେଇଦେଲେ ଆମେ ସୋରିଷ ତେଲ ଲାଲ ଲାଲ ହେଇଗଲା। ତ ଏବେ ଆମର ଆସିକି ପହଞ୍ଚି ଯାଇଛି ଖିଲା ଖିଲା ବିରିୟାନୀ ଚାଉଳ। ଆମେ ତାକୁ ଟିକେ ଖରାରେ ଶୁଖେଇ ଦେଇଥିଲି, କାହିଁକିନା ପୋକ ଜୋକର ଥାଏ ବର୍ଷା ଦିନ ନା, ତ କାହିଁକି ରିକ୍ସ ହେବା। ମୁଁ କ'ଣ ଖୋଜୁଛି, ଗୋଟେ କ'ଣ ଖୋଜୁଛି, ଚାଉଳ ଧୋଇବି କେଇଥିରେ, ସେଇ ବେଲା ଖୋଜୁଛି। ତ ଚାଲନ୍ତୁ ବେଲା କେଉଁଠି, ଏଇଠି ବସିଛି, ଚାଲନ୍ତୁ ଚାଉଳ ନେବା ଆଉ ସେଇଥିରେ ଦେବା। ତା'ପରେ ପନିପରିବା କଟାକୁଟି ଅଛି, କେତେ କାମ ଅଛି, ବିରିୟାନୀଟା କ'ଣ ସହଜ, ଖାଇବାଟା ସହଜ କିନ୍ତୁ କରିବାଟା କଷ୍ଟ। ତ ଏଠି ଚାଉଳ ମୁଁ ନେଇନେବି, ମୁଠାରେ ନେଉଛି ଦେଖନ୍ତୁ। ଆଉ ଏଠି ମୁଁ ଲେଡ଼ିଜ୍ମାନଙ୍କର 2 ମୁଠା ନେଉଛି, ଆଉ ଜେଣ୍ଟସ୍ମାନଙ୍କର 3 ମୁଠା। ତ ଏମିତି ମିଶିକରି ନେଇନେବେ, ଆପଣମାନଙ୍କ ଯେତିକି ଲୋକ ଥିବେ ସେଇ ଅନୁସାରେ ନେବେ। ପାଣି ଆମର ଗରମ ହେଇଆସିଲାନି, ଏବେ ସେଇଥିରେ ମୁଁ ଧୋଇକି ରଖିଥିବା ଚାଉଳକୁ ଦେଇଦେବି। ତ ମୋର ଚାଉଳ ଦେଇଦେଲି, ତ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଅଧିକା କୁକ୍ କରିବାନି, ଏହା 50% କରିବା କୁକ୍। ତ ଏପଟେ ଚାଲନ୍ତୁ, ମୁଁ ଏଠି ପରିବା କିଛି କାଟିକି ରଖିନେଇଛି, ଗାଜର, କ୍ୟାପ୍ସିକମ୍, ବିନ୍ସ, ଆଳୁ, ଆଉ ସବୁକୁ ଏମିତି ସ୍କୋୟାର ସାଇଜ୍ କାଟିଛି, କାହାକୁ ଲମ୍ବା ଲମ୍ବା ଯେମିତି କାଟିଛି ସେମିତି କାଟିନେବେ। ଆମେ ଏଠି 3ଟା ଗାଜର ନେଇଛି, 3ଟା ଆଳୁ ନେଇଛି,
ଆଉ କ୍ୟାପ୍ସିକମ୍ ଦୁଇଟା ନେଇଛି, ଆଉ ଜାଣିନି ବିନ୍ସ କେତେ ମାପ, ମୁଁ ସେଇଟା କହିପାରିବିନି। ଏଠି ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଯେମିତି ଆପଣ ଚିକେନ୍ ମାନେ ମେରିନେଟ୍ କରନ୍ତି ଏସବୁ। ଏଠି କିଛି ପରିବାକୁ ଫ୍ରାଏ କରିନାହିଁ, ସବୁ କଞ୍ଚା କରୁଛି, ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ହେବ। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ବିରିୟାନି ମସଲା, ଦହି ଦେଇକି ତାକୁ କିଛି ଟାଇମ୍ ମେରିନେଟ୍ କରିବା ପାଇଁ ଛାଡ଼ିଦେଲି। ଏପଟେ ମୁଁ ବସାଇଦେଲି ଗୋଟେ କରେଇ, ସେଥିରେ ଅଳ୍ପ ତେଲ ପକାଇଦେବା। ଦେଖନ୍ତୁ ମୁଁ ଅଳ୍ପ ତେଲ ପକାଇଛି, ଆଉ କିଛି ପିଆଜ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଆମ ପିଆଜ ଫ୍ରାଏ କରିନେବା। ପରିବା ରଖିଛି, ଆଉ ଏଠି ପନିର ରଖିଛି। ପନିରର ସାଇଜ ଯେତିକି କରିବେ, ପରିବାର ସାଇଜ ଯେମିତି ଥିବ ପନିରର ସାଇଜ ସେମିତି ରଖିବେ। ଆଉ ଆପଣଙ୍କୁ ସେଥିରେ ଭଲ ମାନେ, କାହିଁକିନା ଏଇଟା ବଡ଼ ହେଲେ ସେଥିରେ ମ୍ୟାଚ୍ ଖାଇବନି। ତ ଏମିତି ଆମ ପିଆଜ ବି ହେଇଆସିଲାନି, ମୁଁ ଏଠି ଏତିକି ପିଆଜ ବାହାର କରିନେଇଛି, ଆଉ ଏତିକି ପିଆଜ ସେଇଥିରେ ପଡ଼ିବ। ଏବେ ମୁଁ ମେରିନେଟ୍ କରିକି ରଖିଥିବା ପନିପରିବା ଏଥିରେ ସବୁ ଦେଇଦେବି, ତାକୁ ଏମିତି ଟିକେ କଷି ନେବା। ଏଥିରେ ବହୁତ ପାଣି ବାହାରିବ କାହିଁକିନା ଦହି ପଡ଼ିଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ଆଉ ପନିର ଆପଣ କଞ୍ଚା ଚାହିଁଲେ ବି ନେଇପାରିବେ, ଟିକେ ଫ୍ରାଏ କରିକି ବି ନେଇପାରିବେ। ମୁଁ ଟିକେ ଫ୍ରାଏ କରିନେବି ଆକୁ, ଆଉ ଆକୁ ଟିକେ ଏବେ ଢାଙ୍କୁଣୀ ଲଗାଇଦେବା ପରିବା ଟିକେ ସିଝିବା ପାଇଁ। ତ ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା ସିଝିଛି କି ନାହିଁ। ଦେଖନ୍ତୁ କେତେ ପାଣି ବାହାରିଛି, ତ ପରିବା ସିଝି ନାହିଁ। ମୁଁ ସେଠି ପନିର ଫ୍ରାଏ କରିକି ରଖିଥିଲି, ତାକୁ ଏଇଥିରେ ଦେଇଦେବା। ଆପଣ କଞ୍ଚା ପନିର ବି ଚାହିଁଲେ ନେଇପାରିବେ, କିନ୍ତୁ ମୋତେ ଫ୍ରାଏ ପନିର ହିଁ ଭଲ ଲାଗେ। ତ ପୁଣି ମୁଁ ଢାଙ୍କୁଣୀ ଲଗାଇଦେଲି, ପୁଣି କିଛି ଟାଇମ୍ ପରେ ତାକୁ ଚଲାଇଲେ ଏମିତି ଚଲାଉଥିବେ, ନହେଲେ ଗ୍ରେଭି ତଳେ ଲାଗିଯିବ। ତ ଚାଲନ୍ତୁ ଦେଖିବା, ଚେକ୍ କରିବା, ତ ଆଉ ଟିକେ କୁକ୍ ହେବ, ତା ଆମେ ପୁଣି ଦେଖିନେବା, ଟିକେ ଚେକ୍ କରିନେବା ପନିପରିବା ସିଝିଛି କି ନାହିଁ। ମୋତେ ତ ଲାଗୁଛି ସିଝି ଯାଇଥିବ, ହଁ ସିଝି ଯାଇଛି। ତ ଏବେ ଆମେ ତାକୁ ଷ୍ଟଫିଂ ଦେବା ବିରିୟାନିରେ, ଆସିଲେ ବିରିୟାନି ସଜାଇ ଦେବା। ମୁଁ ଏଠି ଅଳ୍ପ ଭାତ ଏଥିରେ ନେଇଛି, ଆଉ ଅଳ୍ପ ଭାତ ସେଠି ପ୍ଲେଟ୍ରେ ରଖିଛି ବାହାର କରିକି। ତ ଏବେ ସେ କୁକ୍ କରିକି ରଖିଥିବା ତରକାରୀ ଭଳିଆ ତ କହିବେ ନା, ତ ତାକୁ ଦେଇଦେବା। ଆପଣଙ୍କୁ ଯାହା ବି ଆପଣ ଯାହା ବଗେରା ଯାହା ବି କହିପାରନ୍ତି, ତ ସେଗୁଡ଼ାକ ଦେଇଦେବା। ତା ଉପରେ ପୁଣି ଭାତର ଲେୟାର୍ ଦେବା, ପୁଣି ଏମିତି ଜାଣିଛନ୍ତି ଗୋଟେ ଲେୟାର୍। ତାପରେ ହଁ ଏଠି ଅନିଅନ୍ ମାନେ ପିଆଜ ଯେ ଫ୍ରାଏ କରି, କିନ୍ତୁ ବାରିସ୍ତାନା କ'ଣ କହନ୍ତି ମୁଁ ଏଇଟା ଜାଣିନି। ମୁଁ ଜାଣେ ପିଆଜ ଆମ ମାନେ ଦେଶୀ ଭାଷାରେ ପିଆଜ ଭଜା। ତ ତାପରେ ପୁଣି ତ ସେ ଲେୟାର୍ ଦେଇଦେଲି, ପୁଣି ଥରେ ଭାତ ଦେଇଦେଲି, ତାପରେ ପୁଣି ସେ ପିଆଜ ଭଜା ଦିଆହେଲା। ତ ତାପରେ ମୁଁ ଦେଇଦେଲି ବିରିୟାନି ମସଲା, ଆଉ ତାପରେ ମୁଁ କିଛି କଞ୍ଚା ଲଙ୍କା ଦେବି। ଆଉ ଆପଣଙ୍କ ପାଖରେ ଯଦି ପୁଦିନା ଥିବ ପୁଦିନା ପତ୍ର ନେବେ, ମୋ ପାଖରେ ଧନିଆ ପତ୍ର ଥିଲା, ମୁଁ ସେଥିପାଇଁ ସେଥିରେ ଧନିଆ ପତ୍ର ୟୁଜ୍ କରୁଛି, ଆମର ତା'ର ସ୍ମେଲ୍ ବହୁତ ଭଲ ଲାଗେ। ତ ଏଠି ଦେଇଦେଲି, ତାପରେ ଏଠି ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ମୋତେ କିନ୍ତୁ କଲର୍ଫୁଲ୍ ବିରିୟାନି ଭଲ ଲାଗେ, ସେଥିପାଇଁ ମୁଁ ନେଲି। ଆଉ ଜାଣିଛନ୍ତି ହୋଟେଲ୍ ଗୁଡ଼ାକର ଅଟା ଦିଅନ୍ତି, କାହିଁକି ଜାଣିନି, ମୁଁ ଦେଖିଥିଲି ତ ସେଥିପାଇଁ ମୁଁ ବି ଦେଇଦେଲି। କିଛି ଟାଇମ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏପଟେ ହେଇସାରିଲା ପରେ ସବୁ ବସିଗଲେ ଖାଇବା ପାଇଁ, ତ ମୁଁ ଖାଇସାରିଲା ପରେ ଟିକେ ଶୋଇପଡ଼ିଲି, ଆଉ ମୁଁ କ'ଣ ଖାଇଲି କ'ଣ ଆଉ ଆପଣଙ୍କୁ ରିଭ୍ୟୁ ଦେଇପାରିଲିନି। ଆଉ ଏଠି ମୁଁ ଶୋଇଥାଏ, ଦେଖନ୍ତୁ ମାମା ମୋତେ କେମିତି ବାଡ଼ଉଛି ଆସିକି। ମଗୁ କଥା ହବନି, ପାଗା ହେଇଛି ନା କିଛି କହିଛ ନା, ପାଞ୍ଚ କଥା ହବନି ହେଲା। ଯା ମୋ ପାଖରୁ, ମୁଁ ଜାଣିନି ତୁ କିଏ, ଜାଣିନୁ ମୋ ପାଖକୁ ଜମାରୁ ଆସିବୁନି ତୁ କିଏ, ମୁଁ ଚିହ୍ନିନି, ମୁଁ ଜାଣିନି ତୁ କିଏ, ଜମାରୁ କଥା ହବୁନି ବୁଝିଲୁ, ମୁହଁ ବୁଲେଇ ନଉଛୁ କ'ଣ, ମୋଙ୍କର ଜମାରୁ ତୁ କଥା ହବୁନି ବୁଝିଲୁ, ଆଉ ଜମାରୁ ତୁ କଥାବାର୍ତ୍ତା ହବୁନି।
ତୁମର କଥା ଜମା ରହୁ ଯେତେ ଆକ୍ଟିଂ ଦେଖାଉଛୁ ଦେଖା କଥା ହବୁନି ମୋ ମୁଣ୍ଡ ଚୁଟି ଫୁଟି କେମିତି ପାଗଳି ରଙ୍ଗ କରୁଛୁ ତହରି ପାଇଁ ମୁଁ ସେମିତି ହେଇଛି ପିଟିବୁ ମୋତେ ଆଉ ମୋତେ ପିଟିବୁ ମାଆକୁ କେହି ପିଟେ ମୁଁ ଅନାଥ ମୋତେ ବେଳେ ମାଆକୁ କେହି ପିଟେ ତୁ ଅନା ମାଆକୁ କେହି ପିଟେ ଆଜି ମୁଁ ରାଗିନି କେନ ତୁ ମୋତେ ପିଟିଲୁ ବୋଲି ମାଆକୁ କେହି ପିଟେ ମାଆକୁ କେହି ପିଟେ କନା ସରି କ ସରି ସ୍ଥାନ ଧ କ ସରି ସରି ଆଉ ପିଟିବୁନି ମୋତେ ଗେଲ କରିଦେ ଶୁଣ ମୋ ମା ଆଉ କେବେ ପିଟିବନି ବୋନମାନଙ୍କୁ କେବେ ପିଟିବନି ଛିଟି ଅଛି ଫ୍ରାଙ୍କ ହିଷ୍ଟ୍ରି ଦେଇଦିଅ ତ ମୁଁ ସରି ସରି ସମସ୍ତଙ୍କୁ ମୋ ବଡ଼ମାନଙ୍କୁ ପିଟିବିନି ସରି କାନ ଧର ଏଇ ସରି ଛୁଆ ସବୁ ଛିଟିଲାନି ଆଉ ଉପଳ ପଲରେ ମାମା ପଳେଇ ଆସିଲା ତୋରକୁ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆଉ ବାବୁ ସାଥିରେ ଏଠି ସେ ତୁଳସୀ ଚଉରାକୁ ଦୁଇ ଜଣ ପ୍ରଣାମ ହେଉଥିଲେ ତ ଆଜି ବିରିୟାନୀ ବହୁତ ଟେଷ୍ଟି ହେଇଥିଲା ତା'ର ଭିଡ଼ିଓ ଆପଣଙ୍କୁ ଦେଖିପାରିଲେନି ଖାଇଲା ବେଳର କାହିଁକିନା ମାମା ରୋଷେଇ କଲାବେଳେ ଶୋଇଥିଲା କିନ୍ତୁ ଖାଇଲା ବେଳକୁ ଉଠି ପଡ଼ିଲା ତ ସେଥିପାଇଁ ଦେଖିପାରିଲିନି ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା ତ ନୂଆ ଥିଲେ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ତ ରହୁଛି ବାଏ ଜୟ ଜଗନ୍ନାଥ।